2019 ମସିହା ଠାରୁ ଆମର ସେପ୍ଟେମ୍ବର 2019 ମସିହା ଠାରୁ କେନ୍ଦ୍ର ସରକାର ଏଇ ଆଇନଟାକୁ ପାଳିତ କରିଛନ୍ତି ଏବଂ ମଧ୍ୟ ଆମେ ମଧ୍ୟ ତାଙ୍କ କେନ୍ଦ୍ର ସରକାରଙ୍କ ଆଇନଟାକୁ ପାଳନ କରିବା ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ କିନ୍ତୁ ଏଇ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ସବୁ ଆରମ୍ଭ ହେଲା ସେଥିରେ ପ୍ରାୟତଃ ଏଗୁଡ଼ା ସବୁ ଧିମେଇ ଯାଇଥିଲା କିନ୍ତୁ ଆଇନରେ ସବୁ ଅଛି ଯେଉଁମାନେ କି ଡବଲ ବସିକି ଯାଉଛନ୍ତି ଗାଡ଼ିରେ ସେମାନେ ଡବଲ ହେଲମେଟ୍ ନିହାତି ପିନ୍ଧିବା କଥା ଯିଏ ରୋଡ଼ରେ ଯାଉଛନ୍ତି ସିଟ୍ ବେଲ୍ଟ ବାନ୍ଧିବା କଥା କି ସ୍ପିଡ୍ ଡ୍ରାଇଭିଂ କୁହନ୍ତୁ କି ଡ୍ରଙ୍କର୍ ଡ୍ରାଇଭିଂ କୁହନ୍ତୁ ଏଗୁଡ଼ାକ ସବୁ ନ କରିବା ପାଇଁ ଆମେ କଡ଼ାକଡ଼ି ଆଇନର ତ ପ୍ରାବଧାନ ଅଛି ତେଣୁ ସେ ଆଇନକୁ ଆମେ ବର୍ତ୍ତମାନ ଯେହେତୁ ଲକଡାଉନ୍ ସଟଡାଉନ୍ ପିରିୟଡ଼ ଆଉ ନାହିଁ କରୋନା ମଧ୍ୟ ଯେଉଁ ଭୟାବହତା ଥିଲା ପ୍ରାୟତଃ କମିଗଲାଣି ତେଣୁ ଆଉ ଯେଉଁ ଆସୁଛି ସମୟ ସେଥିପାଇଁ ଏହାକୁ ସୁପ୍ରିମକୋର୍ଟ ଯେଭଳି ଭାବରେ ତାଗିଦ କରୁଛି ରାଜ୍ୟମାନଙ୍କୁ ଯେହେତୁ ରୋଡ଼ ସେଫ୍ଟି କମିଟି ଯେଉଁ ସୁପ୍ରିମକୋର୍ଟର ଯେଉଁ ଅଛି ଏକ୍ସିଡେଣ୍ଟର ହାର ଯେଉଁଭଳି ଭାବରେ ବଢ଼ୁଛି ତାକୁ ସେମାନେ ସେ ହିସାବକୁ ନେଇ ଏଥିପାଇଁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶନାମା ସବୁ ଦେଇସାରିଲେଣି ରାଜ୍ୟ ସରକାରମାନଙ୍କୁ ଯେ ୟାକୁ ଏଇ ଆଇନଟାକୁ କଡ଼ାକଡ଼ି ଭାବରେ ପାଳନ କର ଯାହାଫଳରେ କି ଏ ଯେଉଁ ଏକ୍ସିଡେଣ୍ଟର ହାର ଯେଉଁଭଳି ଭାବରେ ବଢ଼ୁଛି ଇଏ କମାଯାଇପାରିବ ସେଥିପାଇଁ ଆମେ ଏବେ ଏଇ କାର୍ଯ୍ୟକ୍ରମଟାକୁ ଆମର ଯେଉଁ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବସିଥିଲା ତାଙ୍କର ମିଟିଂ ହୋଇଥିଲା ସେଠି ଥିଲେ ସବୁ ପୁଲିସ ବିଭାଗର ସମସ୍ତ ଅଧିକାରୀ ଆମର ଟ୍ରାନ୍ସପୋର୍ଟ ବିଭାଗର ଅଧିକାରୀ ବସିକରି ମିଳିତ ଭାବରେ ଗୋଟେ ନିଷ୍ପତ୍ତି ନିଆ ହୋଇଛି ଯେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସବୁ ନିଷ୍ପତ୍ତି ନେବେ ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ହେବ ଲୋକଙ୍କୁ ସଚେତନତା ବି ହେବ ଏପଟେ ଆଇନ ବି କଡ଼ାକଡ଼ି ଭାବରେ ପାଳନ ହେବ।